ଆଜ୍ଞା ନମସ୍କାର। ଭାଇ ଭାଇ ସେଲୁନ୍ର ଭିଡ଼ିଓଟିକି ଫାଷ୍ଟ ଟାଇମ୍ ବନା ହେଇଯାଇଛି। ଆପଣମାନେ ଦେଖନ୍ତୁ। ଚୁଟି କଟା ସରିକି ଦାଢ଼ି ସାଇଜ୍ ହେଉଛି। ଦାଢ଼ି ଏବେ ସାଇଜ୍ ହେଉଛି ଦେଖନ୍ତୁ। ଦାଢ଼ି ସାଇଜ୍ ହେଲା ପରେ ରେଡ୍ ୱିନ୍ର ଆର୍ମନ୍ କମ୍ପାନୀର ଫେସୱାସ୍ ଲଗା ହେଲା। ଗାର୍ନିୟର କମ୍ପାନୀର ଗୋଳେଇକି ଆମେ ଏବେ ରଖିଲା ପରେ ଆମେ ସେ ଲୋକ ମୁଣ୍ଡରେ ଏବେ କଲର୍ଟା ଆମେ ମାରିଲା ପରେ ଦାଢ଼ିକି ଆମେ ଏବେ ଯିବାକୁ ଯାଉଛୁ।